ଆପଣ ମାନେ ଜାଣିଥିବେ ଆଜିକାଲି ଯେତେ ପ୍ରକାର ଯୋଜନା ଟଙ୍କା ମିଳୁଛି ସବୁ ଆଧାର ବେସ୍ ହିସାବରେ ମିଳୁଛି। ଆଉ ଯୋଜନା ଯୋଗ ବାଦ ଯଦି ଆମେ କୌଣସି ସ୍କଲାରସିପ୍ ଆପ୍ଲାଏ କରୁଛେ ତାହା ମଧ୍ୟ କ'ଣ ଆଧାର ବେସ୍ ହିସାବରେ ମିଳୁଛି। ଯଦି ଆମର ଯଦି କିଏ ବାର୍ଦ୍ଧକ୍ୟ ଭତ୍ତା ଯଦି ଏବେ ଗଭର୍ଣ୍ଣମେଣ୍ଟ କିଛି ଦିନ ପୂର୍ବରୁ କ'ଣ ବ୍ୟାଙ୍କ ଖାତାକୁ ପଇସା ପଠାଉଥିଲା ସେଇଟା ମଧ୍ୟ ଆଧାର ବେସ୍ ହିସାବରେ ମିଳୁଛି। ଆଧାର ବେସ୍ କ'ଣ ଆପଣମାନେ ଜାଣିବାକୁ ବହୁତ ଡାଉଟ୍ ରହୁଥିବ ନିଶ୍ଚିତ ଭାବେ। ଦେଖ ଆମର ଗୋଟେ ହେଲା ଆକାଉଣ୍ଟ ବେସ୍ ଆଉ ଗୋଟେ ହେଲା ଆଧାର ବେସ୍। ଆକାଉଣ୍ଟ ବେସ୍ ମାନେ ଆମେ ଯେଉଁ ଆବେଦନ କରିବା ସମୟରେ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିବା ଯେକୌଣସି ଆଇଦର ସ୍କଲାରସିପ୍ ହେଉ ପିଲାଙ୍କର କିମ୍ବା ଆମର କୌଣସି ଯେଉଁ ଯୋଜନା କାଳିଆ ଯୋଜନା ହେଉ କି ପିଏମ୍ କିଷାନ ହେଉ ଆଉ କିମ୍ବା ଆମର ଯେଉଁ ରହିଲା କ'ଣ ଆବାସ ଯୋଜନା ହେଉ ଯଦି ଆମେ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିବା ଯଦି ସେ ଆକାଉଣ୍ଟ ନମ୍ବର ହିସାବରେ ପଇସା ପଠାଯାଏ ସେଇଟା ହେଲା କ'ଣ ଆକାଉଣ୍ଟ ବେସ୍। ଆଉ ରହିଲା ଆମେ ଯେଉଁ ଆବେଦନ କରିବା ସମୟରେ ଯଦି ଆମେ ଆଧାର କାର୍ଡ଼ ନମ୍ବର ନିଶ୍ଚିତ ଭାବେ ଦେଉଛେ ବିନା ଆଧାର କାର୍ଡ଼ କୌଣସି ଯୋଜନା ହେଉ ବା ସ୍କଲାରସିପ୍ ହେଉ କିଛି ବି ଆବେଦନ ହୋଇପାରୁନାହିଁ। ଯଦି ଆମେ ଆଧାର କାର୍ଡ଼ ହିସାବ ଦେଇଥିବା ଯଦି ଆଧାର କାର୍ଡ଼ ବେସ୍ରେ ସେ ପଇସା ପଠାନ୍ତି ତାହେଲେ ସେଟା କ'ଣ ଆଧାର ବେସ୍। ଆଜିକାଲି ଯେତିକ ଗଭର୍ଣ୍ଣମେଣ୍ଟର ଯୋଜନା ପଇସା ହେଉ କିମ୍ବା ସ୍କଲାରସିପ୍ ହେଉ କିମ୍ବା ହାଉସିଂ ଫଣ୍ଡ ହେଉ ଯେକୌଣସି ବି ଯୋଜନା ପଇସା ହେଉ ସିଧା ଟ୍ରାନ୍ସଫର୍ ହେଉଛି କ'ଣ ଆଧାର ବେସ୍ ହିସାବରେ। ଆଧାର ବେସ୍ରେ ଇଜିଲି କ'ଣ ପାଇଁ ଆପଣ ଅଟୋମେଟିକାଲି ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଲିଙ୍କ୍ ଥିବ ସେଇ ଖାତାକୁ ଡାଇରେକ୍ଟ ସିଧାସଳଖ ପଇସା ପଳାଇବ ହେଲା। ଆଉ ଏମିତିଆର ଯଦି ଆକାଉଣ୍ଟ ବେସ୍ ହିସାବରେ ଗଭର୍ଣ୍ଣମେଣ୍ଟ କରୁଛି କ'ଣ ପ୍ରୋବ୍ଲେମ୍ ହେବ ଦେଖ ତୁମେ ଯଦି ମନେକର ଆବେଦନ ଆମେ ଯଦି 2000 କ'ଣ ସତରେ କୌଣସି ଯୋଜନା ଆବେଦନ କରିଥିବା ଏବେ 5-6 ବର୍ଷ ପରେ ଆଉ ହୁଏତ ଆପଣଙ୍କର ଆକାଉଣ୍ଟ ନମ୍ବର କଟିଯାଇଥାଇପାରେ ସେଥିପାଇଁ ଯଦି ଗଭର୍ଣ୍ଣମେଣ୍ଟ ପଇସା ଆକାଉଣ୍ଟ ବେସ୍ ହିସାବରେ ପଠାଏ ସେଟା ବହୁତ ପ୍ରୋବ୍ଲେମ୍ ହେଉଛି ଆଉ ଲେଟ୍ ହେବ ଆଉ ହୁଏତ ଆପଣଙ୍କ ଖାତାକୁ ନ ଆସିପାରେ ଖାତା ପ୍ରୋବ୍ଲେମ୍ ଥାଇପାରେ ଆଉ ହୁଏତ ଲେଟ୍ ହୋଇପାରେ ସେଥିପାଇଁ ବେଟର ଅପ୍ସନ୍ ହେଉଛି କ'ଣ ଆଧାର ବେସ୍। ଆଧାର ହିସାବରେ ଆପଣଙ୍କର ଯେକୌଣସି ଦେଖ ଏବେର ଆଧାର କାର୍ଡ଼ ହିସାବରେ ଆପଣ ଆକାଉଣ୍ଟ ସହିତ ଲିଙ୍କ୍ ଥିଲେ ନିଶ୍ଚିତ ଭାବରେ ଆକାଉଣ୍ଟଟା ଚାଲୁଥିବ ଆଉ ଆପଣ ଖାତାକୁ ଆରାମସେ ପଇସା ଆସିପାରିବେ ଆପଣମାନେ ଯେକୌଣସି ଯୋଜନାର ଫାଇଦା ଉଠାଇପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମୁଁ କହିବା କଥା ହେଲା ଆମେ ଆଧାର ଲିଙ୍କ୍ କେମିତି କରିବା ବ୍ୟାଙ୍କ ଖାତା ସହିତ ଆଉ ଆପଣଙ୍କର ଅଛି କି ନାହିଁ କେମିତି ଜାଣିବେ ଦେଖ ସେଥି ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓ ଯଦି ଆମର ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିନ୍ତ ସବସ୍କ୍ରାଇବ୍ ରଖନ୍ତୁ ଯାହାଦ୍ୱାରା କି ଏମିତି ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚିତ ଲାଇକ୍ କରିବେ। ଦେଖ ପ୍ରଥମ କଥା ହେଲା ଆପଣମାନେ ମଧ୍ୟ କେତେ ଲୋକ ଜାଣିଥିବେ ନିହାତି ଆଉ କେତେ ଲୋକ ଜାଣିନଥିବେ ଆଧାର ଲିଙ୍କ୍ କ'ଣ ଆଧାର ସିଡ଼ିଙ୍ଗ୍ କ'ଣ ଦୁଇଟା ଅଲଗା ଅଲଗା ଜିନିଷ। ଦେଖ ଯଦି ଆଧାର ଆମେ ଯାଇକି ବ୍ୟାଙ୍କରେ କହୁଛେ ଆମର ଆଧାର ଲିଙ୍କ୍ କର ସେ ଆଧାର ଲିଙ୍କ୍ କରୁଛନ୍ତି କିନ୍ତୁ ସିଡ଼ିଙ୍ଗ୍ ହେଉନି ଯଦି ଆପଣଙ୍କର ସେମିତି ପ୍ରୋବ୍ଲେମ୍ ହେଉଛି ନିଜେ ମଧ୍ୟ ଚାହିଁଲେ ମଧ୍ୟ ଆପଣ ଚେକ୍ କରିପାରିବେ କେମିତି ଆଧାର ସିଡ଼ିଙ୍ଗ୍ କରିପାରିବେ ହେଲା। ନିଜ ମୋବାଇଲରେ ବେଶୀ ନାହିଁ ଗୋଟେରୁ 2 ମିନିଟ୍ ଲାଗିବ ଆରାମସେ ଚେକ୍ କରିବେ ଆରାମସେ ଚେକ୍ କରିପାରିବେ ଆପଣଙ୍କର ଖାତା କେଉଁ ଖାତା ସହିତ ଆଧାର କାର୍ଡ଼ ଲିଙ୍କ୍ ଅଛି ଆଉ ତାହା ଆକ୍ଟିଭ୍ ଅଛି କି ନାହିଁ ଆଉ ତାକୁ କେବେଠୁ ଆକ୍ଟିଭ୍ ଅଛି ଟୋଟାଲ୍ ଡିଟେଲ୍ସ ଜାଣିପାରିବେ ସେଥିପାଇଁ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ବିଲକୁଲ ବି ସ୍କିପ୍ କରିବେ ନାହିଁ। ଦେଖ ଦେଖ ଆମେ ଯଦି ଚାହିଁବା କ'ଣ କରିବାକୁ ଯଦି ଆଧାର ସିଡ଼ିଙ୍ଗ୍ ସହିତ ଲିଙ୍କ୍ ଅଛି ନାହିଁ ଚେକ୍ କରିବାକୁ ହେଲେ ପ୍ରଥମେ ଯେଉଁ ୱେବସାଇଟ୍ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼୍ କରିଥିଲି ପର ପଛ ଭିଡ଼ିଓରେ ସେଇଟା ବରାବର କାମ କରୁନି କେତେବେଳେ ତା'ର କ୍ୟାପ୍ଚା ଆସୁନି କେତେବେଳେ ସର୍ଭର୍ ପ୍ରୋବ୍ଲେମ୍ ଦେଉଛି ତା'ଠୁ ବେଟର୍ ଅପ୍ସନ୍ ମୁଁ ତୁମମାନଙ୍କୁ ଏବେ ଦେଖାଇବି ଯେଉଁଟା ଆପଣ ଚାହିଁଲେ ନିଜ ମୋବାଇଲ୍ରେ ବି ଚେକ୍ କରିପାରିବେ ଆଧାର ଲ୍ୟାପ୍ଟପ୍ରେ ବି ଚେକ୍ କରିପାରିବେ। ଦେଖ ତା ପୂର୍ବରୁ ଦେଖ ମୋବାଇଲ୍ ହେଉ କି ଲ୍ୟାପ୍ଟପ୍ ହେଉ ସେ ଗୁଗଲ୍ କ୍ରୋମ୍ରେ ଆମେ ସର୍ଚ୍ଚ କରିବା ନର୍ମାଲ୍ ସର୍ଚ୍ଚ କରିବ କ'ଣ ଆଧାର ସିଡ଼ିଙ୍ଗ ଆଧାର ସିଡ଼ିଙ୍ଗ। ଦେଖ ଉପର ଯେଉଁ ଆସିଲା ମାଇ ଆଧାର ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆ ଆକୁ ଆମେ କ୍ଲିକ୍ କରିବା। ଦେଖ ଏବେ ଆଧାର ସାଇଟ୍ ଓପନ୍ ହୋଇସାରିଛି ତାପରେ ଯେଉଁ ଲଗ୍ଇନ୍ ଦେଇଛି ଆମେ ଦେଖିଦେବା ବରାବର ଲଗ୍ଇନ୍ ଆକୁ ଆମେ କ୍ଲିକ୍ କରିବା। ନର୍ମାଲ୍ ଜିନିଷ ଦେଇଛି ଏଠି କ'ଣ ଖାଲି ଆମର ଦେଇଛି ଆଧାର ନମ୍ବର ମାରିବା ପାଇଁ ଏଣ୍ଟର ଆଧାର ନମ୍ବର ତାପରେ ଦେଇଛି କ'ଣ କ୍ୟାପ୍ଚା ଗୋଟେ ଫିଲ୍ଅପ୍ କରିବ ତାପରେ ସେଣ୍ଡ ଓଟିପିରେ କ୍ଲିକ୍ କରିବା। ମୁଁ ଏବେ ଆଧାର ନମ୍ବର ମାରୁଛି ତାପରେ କ୍ୟାପ୍ଚା ଫିଲ୍ଅପ୍ କରିବା ସେଣ୍ଡ ଓଟିପି ଓଟିପି ଏବେ ଓଟିପି ଯେଉଁ ମୋବାଇଲ ନମ୍ବର ଆଧାର ସହିତ ଆମର ଲିଙ୍କ୍ ଥିବ ସେଇଟାକୁ ଓଟିପି ଯିବ ଓଟିପି ଏଣ୍ଟର କରୁଛି ମୁଁ ତାପରେ ଲଗ୍ଇନ୍ କ୍ଲିକ୍ କରିବା। ଦେଖ ଏଇଠି ପୁରା ସିଷ୍ଟମ୍ ଏବେ ଆସିସାରିଛି ଟୋଟାଲି ଆପଣଙ୍କ ଆଧାର କାର୍ଡ଼ ସହିତ ଯାହା ଯାହା ବି ଲିଙ୍କ୍ ଅଛି ୱାନ୍ ଟାଇମ୍ ଲଗ୍ଇନ୍ କଲା ପରେ ଆପଣ ସବୁ କିଛି ଜାଣିପାରିବେ। ଦେଖ ଆପଣ ଯଦି ଏହା ବିଷୟରେ ଡିଟେଲ୍ସ କଲେ ଭିଡ଼ିଓ ବହୁତ ଲମ୍ବା ହୋଇଯିବ ତେଣୁକରି ଆପଣ ମନେ କଲେ ମୁଁ ବ୍ୟାଙ୍କ ସିଡ଼ିଙ୍ଗ ଦେଖେଇ ଦେଉଛି ଏବେ ଲେଖିଛି ନା ବ୍ୟାଙ୍କ ସିଡ଼ିଙ୍ଗ ଷ୍ଟାଟସ୍ ତାକୁ ମୁଁ କ୍ଲିକ୍ କରିବି
ଉପରେ ଦେଇଦେଲା ମୋର ଆଧାର ନମ୍ବର ଯେଉଁଟା ଡଟଡ଼ ରହିକି ଅଛି, ତାପରେ ଦେଖେଇଲା କ'ଣ ବ୍ୟାଙ୍କ ନାହିଁ, ମୋର ଇକୋ ବ୍ୟାଙ୍କ ସହିତ ଏବେ ଲିଙ୍କ୍ ଅଛି, ତାର କ'ଣ ଦେଖେଇଲା କ'ଣ ଆକ୍ଟିଭ ଆକ୍ଟିଭ ହିଁ ଅଛି। ମୁଁ କେବେ କରିଥିଲି ଲାଷ୍ଟ ଅପଡ଼େଟେଡ଼ କେବେ ହେଇଥିଲା 15/7/2017 ଅପଡ଼େଟ୍ ହେଇଥିଲା। ଆପଣମାନେ ଚାହିଁଲେ ମଧ୍ୟ ନିଜ ମୋବାଇଲ ଷ୍ଟାଟସ୍ ଚେକ୍ କରିପାରିବେ, ଏଥିରେ ଜାଣିବାରେ କିଛି ଅସୁବିଧା ହେବ ନାହିଁ। ଯଦି ଅସୁବିଧା ହେଉଛି ନିଶ୍ଚିନ୍ତ କମେଣ୍ଟ କରିବେ, ତାର ଉତ୍ତର ମୁଁ ନିଶ୍ଚିନ୍ତ ଦେବି। ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।